ମୋର ପ୍ରିୟ ଦେଶବାସୀ ରାମ ରାମ ଜୀବନର କିଛି କ୍ଷଣ ଈଶ୍ୱରୀୟ ଆଶୀର୍ବାଦ କାରଣରୁ ହିଁ ଯଥାର୍ଥରେ ବଦଳୁଛି ଆଜି ଆମେ ସବୁ ଭାରତୀୟଙ୍କ ପାଇଁ ସାରା ଦୁନିଆରେ ଥିବା ରାମଭକ୍ତଙ୍କ ପାଇଁ ଏଭଳି ଏକ ପବିତ୍ର ଅବସର ସବୁଆଡ଼େ ପ୍ରଭୁ ଶ୍ରୀରାମଙ୍କ ଭକ୍ତିର ଅଦ୍ଭୁତ ବାତାବରଣ ଚାରିଦିଗରେ রাম নামর ধনী রাম ভজনের অদ্ভুত সৌন্দর্য মাধুরী সমস্ত বাইশ জানুয়ারী কু অপেক্ষা সেই পবিত্র ঐতিহাসিক মুহূর্ত কু আযোধ্য রামলা প্রাণ প্রত্যাঁ কেবল এগার দিন বাকি রয়েছে মো সৌভাগ্য যে মতোবি এ পুণ্য মুহূর্তর সাক্ষী হওয়া সুযোগ মিলুছি এমপা কল্পনার বাহার অনুভূতির সময় মু প্রথম ভাববিহলবি জীবনরে এবলি মনস্থিতি দেই গতি মু কিছু অলগা ভাব ও ভক্তির অনুভব করছি মর অন্তর্মন এই ভাবযাত্রা মো অভিব্যক্তি নুহে অনুভূতির মুহূর্ত চাইলে বি ব্যাপকতা ଓ ତୀବ୍ରତାକୁ ଶବଦରେ ବାନ୍ଧି ପାରୁନାହିଁ ଆପଣମାନେ ବି ମୋ ସ୍ଥିତିକୁ ବୁଝିପାରୁଥିବେ ଯେଉଁ ସ୍ୱପ୍ନକୁ ଅନେକ ପିଢ଼ି ବର୍ଷ ବର୍ଷ ଧରି ଏକ ସଂକଳ୍ପ ସ୍ୱରୂପ ନିଜ ହୃଦୟରେ ବଞ୍ଚାଇ ରଖିଥିଲେ ମୋତେ ଏହାର ସିଦ୍ଧି ସମୟରେ ଉପସ୍ଥିତ ହେବାର ସୌଭାଗ୍ୟ ମିଳିଛି ପ୍ରଭୁ ମୋତେ ସମସ୍ତ ଭାରତବାସୀଙ୍କ ପ୍ରତିନିଧିତ୍ୱ କରିବା ନିମିତ୍ତ ପଠାଇଛନ୍ତି ନିମିତ୍ତମାତ୍ରମ୍ ଭବ ସଭ୍ୟ ସାଚୀ ଏହା ବହୁତ ବଡ଼ ଦାୟିତ୍ୱ ଆମ ଶାସ୍ତ୍ରରେ ବି କୁହାଯାଇଛି ଆମକୁ ଈଶ୍ୱରଙ୍କ ଯଜ୍ଞ ପାଇଁ ଆରାଧନା ପାଇଁ ନିଜ ଭିତରେ ବି ଦୈବୀ ଚେତନା ଜାଗ୍ରତ କରିବାକୁ ପଡ଼ିଥାଏ ଏଥିପାଇଁ ଶାସ୍ତ୍ରରେ ବ୍ରତ ଓ କଠୋର ନିୟମ ବର୍ଣ୍ଣିତ ହୋଇଛି ଯାହା ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପାଳନ କରିବାକୁ ପଡ଼ିଥାଏ ଏଥିପାଇଁ ଆଧ୍ୟାତ୍ମିକ ଯାତ୍ରାର କିଛି ତପସ୍ୱୀ ଆତ୍ମା ଓ ମହାପୁରୁଷଙ୍କ ଠାରୁ ମୋତେ ଯେଉଁ ଦିଗ୍ଦର୍ଶନ ମିଳିଛି ସେମାନେ ଯେଉଁ କଠୋର ନିୟମ ବୁଝାଇଛନ୍ତି ତା ଅନୁସାରେ ମୁଁ ଆଜିଠାରୁ ଏଗାର ଦିନିଆ ବିଶେଷ ଯଜ୍ଞ ଆରମ୍ଭ କରୁଛି ଏ ପବିତ୍ର ଅବସରରେ ମୁଁ ପରମାତ୍ମାଙ୍କ ଶ୍ରୀ ଚରଣରେ ପ୍ରାର୍ଥନା କରୁଛି ଋଷି ଓ ମୁନିଙ୍କୁ ସ୍ମରଣ କରୁଛି ଏବଂ ଜନତା ଜନାର୍ଦ୍ଦନ ଯିଏକି ଈଶ୍ୱରଙ୍କ ସ୍ୱରୂପ ତାଙ୍କୁ ପ୍ରାର୍ଥନା କରୁଛି ଯେ ଆପଣମାନେ ମୋତେ ଆଶୀର୍ବାଦ ଦିଅନ୍ତୁ ଯେଭଳି ମନରେ ବଚନରେ କର୍ମରେ ମୋ ପକ୍ଷରୁ କୌଣସି ଉଣା ନ ହେଉ ସାଥୀଗଣ ମୋର ଏ ସୌଭାଗ୍ୟ ଯେ ଏଗାର ଦିନିଆ ମୋର ଏ ଯଜ୍ଞର ଆରମ୍ଭ ମୁଁ ନାସିକ୍ ଧାମର ପଞ୍ଚବଟିରୁ କରୁଛି ପଞ୍ଚବଟି ସେହି ପବିତ୍ର ଧାରା ଯେଉଁଠି ପ୍ରଭୁ ଶ୍ରୀରାମ ବହୁତ ସମୟ ବିତାଇଥିଲେ ଆଉ ଆଜି ମୋ ପାଇଁ ଏକ ସୁଖଦ ସଂଯୋଗ ଏହା ବି ଯେ ଆଜି ସ୍ୱାମୀ ବିବେକାନନ୍ଦଙ୍କ ପବିତ୍ର ଜନ୍ମ ତିଥି ସେ ସ୍ୱାମୀ ବିବେକାନନ୍ଦ ହିଁ ଥିଲେ ଯିଏ ହଜାର ବର୍ଷରୁ ବିନା କୌଣସି ଆନ୍ଦୋଳନରେ ଭାରତର ଆତ୍ମାକୁ ଏକ ସୂତ୍ରରେ ବାନ୍ଧିଥିଲେ ଆଜି ସେ ଆତ୍ମବିଶ୍ୱାସ ଭବ୍ୟ ରାମ ମନ୍ଦିର ରୂପରେ ଆମର ପରିଚୟ ପାଲଟି ସମସ୍ତଙ୍କ ସମ୍ମୁଖରେ ରହିଛି ଏବଂ ଆଉ ଏକ ସଂଯୋଗ ଦେଖନ୍ତୁ ଆଜି ମାତା ଜିଜାବାଈଙ୍କ ବି ଜନ୍ମଦିବସ ମାତା ଜିଜାବାହି ଯେ ଛତ୍ରପତି ଶିବାଜୀ ମହାରାଜ ରୂପରେ ଏକ ମହାମାନବକୁ ଜନ୍ମ ଦେଇଥିଲେ ଆଜି ଆମେ ଆମ ଭାରତକୁ ଯେଉଁ ଅକ୍ଷୁର୍ଣ୍ଣ ରୂପରେ ଦେଖୁଛୁ ଏଥିରେ ମାତା ଜିଜାବାଈଙ୍କ ବହୁତ ବଡ଼ ଅବଦାନ ରହିଛି ଆଉ ସାଥୀଗଣ ଯେତେବେଳେ ମାତା ଜିଜାବାଈଙ୍କୁ ସ୍ମରଣ କରୁଛି ସେତେବେଳେ ମୋତେ ମୋ ମାଆ ବିଷୟ ମନେ ପଡ଼ିବା ଏକ ସ୍ୱାଭାବିକ କଥା ମୋ ମା ଜୀବନର ଶେଷ ପର୍ଯ୍ୟନ୍ତ ମାଳା ଜପ କରି ସୀତାରାମଙ୍କ ନାମ ହିଁ ଭଜୁଥିଲେ ସାଥିଗଣ ପ୍ରାଣ ପ୍ରତିଷ୍ଠାର ମଙ୍ଗଳ ଘଡ଼ି ଚରାଚର ସୃଷ୍ଟିର ଚୈତନ୍ୟ ମୁହୂର୍ତ୍ତ ଆଧ୍ୟାତ୍ମିକ ଅନୁଭୂତିର ସେ ଅବସର ଗର୍ଭଗୃହରେ ସେତେବେଳେ କେତେ କ'ଣ ହେଉ ନଥିବ ସାଥୀଗଣ ଶରୀର ରୂପରେ ମୁଁ ତ ସେହି ପବିତ୍ର ମୁହୂର୍ତ୍ତର ସାକ୍ଷୀ ହେବି ହିଁ କିନ୍ତୁ ମୋ ମନରେ ମୋ ହୃଦୟର ପ୍ରତ୍ୟେକ ସ୍ପନ୍ଦନରେ ଏକଶହ ଚାଳିଶ କୋଟି ଭାରତୀୟ ମୋ ସାଙ୍ଗରେ ଥିବେ ଆପଣମାନେ ମୋ ସାଙ୍ଗରେ ଥିବେ ସମସ୍ତ ରାମଭକ୍ତ ମୋ ସାଙ୍ଗରେ ଥିବେ ଆଉ ସେ ଚୈତନ୍ୟ ମୁହୂର୍ତ୍ତ ଆମ ସମସ୍ତଙ୍କ ଭାଗିଦାରୀ ଅନୁଭୂତି ହେବ ମୁଁ ମୋ ସହିତ ରାମ ମନ୍ଦିର ପାଇଁ ନିଜ ଜୀବନକୁ ସମର୍ପି ଦେଇଥିବା ଅଗଣିତ ବ୍ୟକ୍ତିତ୍ୱଙ୍କ ପ୍ରେରଣା ସାଥିରେ ନେଇଯିବି ତ୍ୟାଗ ଓ ତପସ୍ୟାର ସେହି ମୁହୂର୍ତ୍ତଗୁଡ଼ିକ ପାଞ୍ଚଶହ ବର୍ଷର ଧୈର୍ଯ୍ୟ ଦୀର୍ଘ ଧୈର୍ଯ୍ୟର ସେ ସମୟ ଅଗଣିତ ତ୍ୟାଗ ଓ ତପସ୍ୟାର ଘଟଣା ଗୁଡ଼ିକ ଦାନୀ ଓ ବଳିଦାନୀଙ୍କ ଗାଥାଗୁଡ଼ିକ କେତେ ଲୋକ ଅଛନ୍ତି ଯାହାଙ୍କ ନାଁ ବି କେହି ଜାଣନ୍ତି ନାହିଁ କିନ୍ତୁ ସେମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ଥିଲା ଭବ୍ୟ ରାମ ମନ୍ଦିର ନିର୍ମାଣ ଏଭଳି ଅସଂଖ୍ୟ ଲୋକଙ୍କ ସ୍ମୃତି ମୋ ସାଙ୍ଗରେ ଥିବ ଯେତେବେଳେ ଏକଶହ ଚାଳିଶ କୋଟି ଦେଶବାସୀ ସେ ମୁହୂର୍ତ୍ତରେ ମୋ ସଙ୍ଗେ ଯୋଡ଼ି ହେବେ ଆଉ ଯେତେବେଳେ ମୁଁ ଆପଣଙ୍କ ଶକ୍ତିକୁ ସାଥିରେ ନେଇ ଗର୍ଭଗୃହ ମଧ୍ୟକୁ ପ୍ରବେଶ କରିବି ସେତେବେଳେ ମୋତେ ବି ଅନୁଭବ ହେବ ଯେ ମୁଁ ଏକା ନାହିଁ ଆପଣ ସମସ୍ତେ ମୋ ସାଥିରେ ଅଛନ୍ତି ସାଥିଗଣ ଏ ଏଗାର ଦିନ ବ୍ୟକ୍ତିଗତ ରୂପେ ମୋ ପାଇଁ କଠୋର ନିୟମ ତ ରହିଛି ହିଁ କିନ୍ତୁ ମୋ ଭାବନା ବିଶ୍ୱରେ ଆପଣ ସମସ୍ତେ ସମାହିତ ଥିବେ ମୋର ପ୍ରାର୍ଥନା ଯେ ଆପଣମାନେ ସମସ୍ତେ ଅନ୍ତରର ସହ মো সঙ্গে জড়ি হয়ে রহতু রামলা পাদপদ্মে মু আপনার ভাবনা কুবি সেইভাবে অর্পণ করি যে ভাব মো মনে প্রবাহিত হোথ সাথীগণ আমি সমস্ত সত্যু জা যে ঈশ্বর নিরাকার ঈশ্বর সাকার রূপরে বি আধ্যাত্মিক যাত্রা কু শক্তি প্রদান করে থাকে জনতা জনার্দন ঈশ্বর স্বরূপ দেখিছি ଅନୁଭବ କରିଛି କିନ୍ତୁ ଯେତେବେଳେ ଈଶ୍ୱର ରୂପୀ ଜନତା ଶବ୍ଦରେ ନିଜ ଭାବନା ଗୁଡ଼ିକୁ ପ୍ରକଟ କରନ୍ତି ଆଶୀର୍ବାଦ ଦିଅନ୍ତି ତେବେ ମୋ ଭିତରେ ବି ନୂତନ ଶକ୍ତି ସଞ୍ଚାର ହୋଇଥାଏ ଆଜି ମୋତେ ଆପଣଙ୍କ ଆଶୀର୍ବାଦର ଆବଶ୍ୟକତା ରହିଛି ସେଥିପାଇଁ ମୋ ପ୍ରାର୍ଥନା ଯେ ଶବ୍ଦରେ ଲିଖିତ ରୂପେ ନିଜ ଭାବନା ଗୁଡ଼ିକୁ ନିଶ୍ଚୟ ପ୍ରକଟ କରନ୍ତୁ ମୋତେ ଅବଶ୍ୟ ଆଶୀର୍ବାଦ ଦିଅନ୍ତୁ ଆପଣଙ୍କ ଆଶୀର୍ବାଦର ଏକ ଏକ ଶବ୍ଦ মই শব্দ নুহে মন্ত্ৰ মন্ত্ৰে অৱশ্য কাৰ্যকৰ আপোন আ শব্দ কু আপ ভাৱনা নম আপুনি পৰ্যন্ত পাই পাৰিব আচন্তু আমি সমস্তে প্ৰভু শ্ৰী ৰাম ভক্তিৰে ডুবি যাবা এই ভাৱনা চাম ভক্ত